ମାନେ ସମସ୍ତଙ୍କୁ ମୋର ନମସ୍କାର। ପରୀକ୍ଷା ଆଉ ବହୁତ କମ୍ ଦିନ ହିଁ ରହିଲା। ଆମେ ଏବେ ମକ୍ ଟେଷ୍ଟ କରିବା ସବୁବେଳେ। ପେସେସ୍ ତ ମୁଁ ଆଣୁଛି, ମାନେ ପେସେସ୍ ସହିତ ମକ୍ ଟେଷ୍ଟ ବି ଗୋଟେ ଗୋଟେ ଦେବା। ଯଦି ଏ ମକ୍ ଟେଷ୍ଟଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ପୁଣି ନେକ୍ସଟ ମକ୍ ଟେଷ୍ଟ ଆଣିବି। ପୁରା ୟା ଭିତରେ ସବୁ ସନ୍ଧି ରହିଥିବ, ସମାସ, କାରକ ଆଉ ଯେଉଁ ସଂସ୍କୃତ ଶିକ୍ଷଣ ଆଉ କବି, ସବୁ କିଛି ରହିଛି। ଆଜି ଏଇଥିରେ ଖାଲି ପ୍ରତ୍ୟୟ ରଖିନି, ମୁଁ ନେକ୍ସଟ ପୁଣି ଥରେ ଆଣିବି ଆଉ ବିଶ୍ଳେଷଣ ସହିତ ପୁରା ଭଲସେ କରିବା। ଦେଖନ୍ତୁ, କୋଶ୍ଚିନ୍ 1 ଆରମ୍ଭ ହେଇଛି ଏଠି, କିନ୍ତୁ 34, 39 ଏଇଥିପାଇଁ ଲେଖା ହେଇଛି କି ଲାଷ୍ଟ ପର୍ଯ୍ୟନ୍ତ ବି ଆପଣଙ୍କର ଏଇଭଳି କୋଶ୍ଚିନ୍ ସବୁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ଆପଣ ଦେଖନ୍ତୁ। ଆଉ ଗୋଟେ କାମ କରିବେ କି ଅପସନ୍ ଯେଉଁ ଏନ୍ସର୍ ନ ଦେଖିକି ଆପଣ କରିବେ। ଆଉ କେତେ ମାର୍କ ରଖିଲେ, 40ଟା କୋଶ୍ଚିନ୍ ଆଜି କରିବା, 40ରୁ ଆପଣ କେତେ ମାର୍କ ରଖିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି? ବିନା ଅପସନ୍ ଦେଖିକି, ଏ ଯେଉଁ ଆନ୍ସର୍ ଦେଖିକି କରିବା ପାଇଁ ଟ୍ରାଏ କରନ୍ତୁ, ତ ଆପଣଙ୍କର ଲାଭ ହେବ। ଦେଖନ୍ତୁ, କୋଶ୍ଚିନ୍ ବହୁତ ଇଜି ଥାଏ, ବହୁତ ଡିଫିକଲ୍ଟ ଥାଏ, ବହୁତ କିଛି ଥାଏ, କିନ୍ତୁ ବେଳେବେଳେ ଇଜି ବି ମିଷ୍ଟେକ୍ ହୁଏ। ତେଣୁ ଆପଣ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ, ଭୁଲ ହେବନି। ସେଥିପାଇଁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏଇଟା ମକ୍ ଟେଷ୍ଟ 1, ମତଲବ ଆଜିଠୁ ଷ୍ଟାର୍ଟ କରୁଛି, ପରୀକ୍ଷା ପର୍ଯ୍ୟନ୍ତ ବହୁତ ସାରା ମକ୍ ଟେଷ୍ଟ ଆପଣମାନଙ୍କୁ ଦେବି। ଠିକ୍ ଅଛି? କ'ଣ ଲେଖା ଅଛି? ତତ୍ପୁରୁଷ ସମାସ ଯେଉଁ, ଏ ସୂତ୍ରଟା କେଉଁ ଭଳିଆ? ଅଧିକାର ସୂତ୍ର ନା ସଂଜ୍ଞା ସୂତ୍ର ନା ସମାସ ସୂତ୍ର ନା ନିପାତ ସୂତ୍ର? ଦେଖନ୍ତୁ, ମୁଁ କାରକ ବିଭକ୍ତି ବି ବହୁତ ଭଲସେ ପଢ଼େଇଛି। ସେଥିରେ ଯେଉଁ କର୍ମଣୀ ଦ୍ୱିତୀୟା, ଏଇଟା ବିଧି ସୂତ୍ର ନା ଅଧିକାର ସୂତ୍ର କ'ଣ, ସବୁ ପୁରା ସେଥିରେ ସେମିତି କହିଛି ଭଲସେ। ଏଇଟା ସେମିତି ସମାସର ସେ କହିଛି, ତୃତୀୟା ଏ ଯେଉଁ ତତ୍ପୁରୁଷ ସମାସଟା କେଉଁ ପ୍ରକାର ସୂତ୍ର ନା ଅଧିକାର ସୂତ୍ର। ଠିକ୍ ଅଛି? ଏଇଟା ଆପଣଙ୍କର 34 ନମ୍ବର କୋଶ୍ଚେନ୍। 39 ନମ୍ବର କୋଶ୍ଚେନ୍ ଏଇଟା ଅଛି। ଦେଖନ୍ତୁ, ଅନ୍ତ ସଂକଳ୍ପ ରୂପା ଭବତୀ, ଶିକ୍ଷଣର କୋଶ୍ଚେନ୍ ଏଇଟା ଗୋଟେ ଅଛି। ଲାଷ୍ଟରେ ମାନେ ଏଗୁଡ଼ା ସବୁ କରିସାରିଲା ପରେ ଲାଷ୍ଟରେ ଶିକ୍ଷଣ କୋଶ୍ଚେନ୍ ହିଁ ଅଛି, ଆପଣ ଆଟେଣ୍ଡ କରନ୍ତୁ। ଅନ୍ତ ସଂକଳ୍ପ ରୂପା କ'ଣ ନା ମଧ୍ୟମା। ଗୋଟେ ଶ୍ଲୋକଟା ଅଛି ଆପଣଙ୍କର, କ'ଣ ହବ? ମଧ୍ୟମା। ଶ୍ଲୋକଟା କହୁଛି, ଟିକେ ଶୁଣନ୍ତୁ। ଦେଖନ୍ତୁ, କୋଶ୍ଚେନ୍ ତ ପାଇବେ ଆପଣ 50ଟା ଲିଖିତ ଆକାରରେ, କିନ୍ତୁ ଯଦି ଆନାଲିସିସ୍ କରିବି ମୁଁ ସବୁ ଗୁଡ଼ାକୁ, ତାହେଲେ ଆପଣଙ୍କୁ ବହୁତ ସାରା କୋଶ୍ଚେନ୍ ହେଇଯିବ। ବୁଝିପାରିଲେ ତ? ଆପଣ ବ୍ୟାଖ୍ୟା କରି କରି ଯିବା। ଟିକେ ଲଙ୍ଗ୍ ହେଇପାରେ ଭିଡ଼ିଓ, କିନ୍ତୁ ପୁରା ବ୍ୟାଖ୍ୟା କରି କରି ଯିବା, ଭଲସେ ପଢ଼ିବା। ମଧ୍ୟମାର ଗୋଟେ ଶ୍ଲୋକଟା ଅଛି, ଅନ୍ତ ସଂକଳ୍ପ ରୂପା କାମାନୁପାତିନି। ଦେଖନ୍ତୁ, ଅନ୍ତ ସଂକଳ୍ପ ରୂପା ପଚାରିଛି, ପଚାରିଦେବ କାମା କ୍ରମ ରୂପାନୁପ୍ରାତିନି। କ'ଣ? କ୍ରମ ରୂପାନୁ ପାତନି। ତ ଏଇଟା ବି କ'ଣ, ସେ ମଧ୍ୟମାରେ ଯାଉଛି। ବୁଝିପାରିଲେ? ଅନ୍ତ ହୃଦୟସ୍ଥା ବା ଏଟାକୁ ବି କୁହାଯାଏ, ମଧ୍ୟମାକୁ ହୃଦୟସ୍ଥା ବି କୁହାଯାଏ। ମୁଁ ଏଇ ଯେଉଁ ଏଗୁଡ଼ା ସବୁ ମୋର ଯେଉଁ ଶିକ୍ଷଣ ଭିଡ଼ିଓ ମୁଁ କରିଛି ପୁରା, ସେଇଥିରେ ସବୁ ଡିଟେଲ୍ସ କହିଛି। ଆପଣ ଯାହାର କିଛି ଅସୁବିଧା ହେବ, ସେଇ ଭିଡ଼ିଓ ଯାଇକି ଦେଖନ୍ତୁ, ପୁରା ଡିଟେଲ୍ସ ସବୁ କୁହାହେଇଛି। ତେଣୁ ଏ ଶ୍ଲୋକଟା କ'ଣ? ଅନ୍ତ ସଂକଳ୍ପ ରୂପା କ୍ରମ ରୂପାନୁପାତିନି ପ୍ରାଣବୃତ୍ତି ଅତିକ୍ରମ୍ୟମ ମଧ୍ୟମ ବାକ୍ ପ୍ରବର୍ତ୍ତତେ। ତ ଏ ଶ୍ଲୋକର ଗୋଟେ ଇଏ, ମାନେ ଗୋଟେ ଲାଇନ୍ର ଗୋଟେ ଅଧାଟା ଏଇଟା। ତ ଏଇଟା କ'ଣ ହେଇଯିବ? ମଧ୍ୟମା। ତେଣୁ ପରା ପଶ୍ୟନ୍ତି ବୈଖରୀ ବି ମୁଁ ବହୁତ ଭଲସେ ମୋ ଶିକ୍ଷଣ ଭିଡ଼ିଓରେ କହିଛି। ଯାହାର ଦରକାର ସେଠି ଦେଖନ୍ତୁ, ଭଲସେ ଦେଖନ୍ତୁ, କାରଣ ଏଗୁଡ଼ା କମ୍ପଲସରି ପରୀକ୍ଷାରେ ଆସୁଛି। ଆଉ OSSC ଯେଉଁ ପରୀକ୍ଷା କଣ୍ଡକ୍ଟ କରେ, ସେଥିରେ କମ୍ପଲସରି ଆସେ ଏଗୁଡ଼ା। ଏଠି ଲେଖା ହେଇଛି, ହରେ ଅବ ଇତ୍ୟତ୍ର ସନ୍ଧି ବିଧାୟକ ସୂତ୍ରମ। ସନ୍ଧି ପ୍ରଥମେ ତ ଏଇଟା କ'ଣ, କେଉଁଟା ହେଲା ନା ଆପଣଙ୍କର ପୂର୍ବ ରୂପ ସନ୍ଧି। ଆପଣଙ୍କର ପୂର୍ବ ରୂପ ଓ ପର ରୂପରେ ଟିକେ ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ। ମ୍ୟାକ୍ସିମମ୍ ପିଲା ତ କ୍ଲିଅର୍ ଥାନ୍ତି। ଏଇଟା ଡାଉଟ୍ ଥାଏ କ'ଣ, କେଉଁଟା ପୂର୍ବ ରୂପ ଆଉ ପର ରୂପ କେମିତି ଚିହ୍ନିବେ? ତ ପୂର୍ବ ରୂପ ସନ୍ଧି ଏଇଟା ଆପଣଙ୍କର ଆନ୍ସର୍ କ'ଣ, ମୁଁ ଆଗେ ଲେଖିଦେଉଛି। ଆନ୍ସର୍ ଏ ହେଲା ଏଙ୍ଗି ପଦାନ୍ତ ଆଦି। ଏଙ୍ଗର ୟାର ପରୀକ୍ଷାରେ ଆସିଯାଇଥିବ, କେଉଁ ଦୁଇଟା ୱାର୍ଡ଼କୁ ଏଙ୍ଗ ବୋଲି କୁହାଯାଏ? କ'ଣ ନା ଏ ଆଉ ଓ, ଏ ଦୁଇଟାକୁ। ଯଦି କ'ଣ ନା ତା ୟା ପରେ ଯଦି ପରେ ଅତ୍ ମାନେ ହର୍ଷ ଓ କାର ଥିବ, ଏଇ ଦୁଇଟି ୱାର୍ଡ଼ ପରେ ଯଦି ଓ କାର ଥିବ, ବୁଝିପାରିଲେ? ଏଇ ଦୁଇଟା ପରେ, ମାନେ ଏଙ୍ଗ ପରେ ଯଦି ଅତ୍, ହର୍ଷ ଅତ୍ ବା ଓ କାର ଆସିବ, ମାନେ ଏ ଓ ପରେ ଯଦି ଓ ଆସିଲା, ତାହେଲେ ଦୁଇଟା ମିଶିକି କ'ଣ ହେବ? ଏଟା ମିଶିକି ପୂର୍ବ ରୂପ ଏକାଦଶ ହୁଏ। ଆଉ ଯେଉଁ ଏଇ ଓଟା କ'ଣ ହେଇଯିବ? ଅବଗୃହ ଆଦେଶ ହେଇଯାଏ। ଯେମିତି ଏକ୍ଜାମ୍ପଲ୍ ଦେଉଛି, କ'ଣ ନା ତେ। ଦେଖନ୍ତୁ, ଏ ଯୁକ୍ତ ଅପି କ'ଣ ହେଇଯିବ ଆପଣଙ୍କର? ତେ ଅପି। ତେଟା କ'ଣ? ଏ ରହିଲା, ପୂର୍ବରୁ ଏ ଅଛି, ପରେ କ'ଣ ଅଛି? ଯଦି ଅ ଥିବ, ତାହେଲେ ଦୁଇଟା ମିଶିକି ପୂର୍ବ ରୂପ ଏକାଦଶ ଆଦେଶ ହେବ ଆଉ ଅଟା କ'ଣ ହେଇଯିବ? ଅବଗ୍ରହ ଆଦେଶ ହେଇଯିବ। ତେ ଅପି। ଗୃହେ ଅସ୍ମିନ୍, ବୃକ୍ଷେ ଅପି, ବୃକ୍ଷେ ଅପି, ଗୃହ। ଦେଖନ୍ତୁ, ଅକାର ଗୋଟେ ଦେଇଦେଉଛି ଏକ୍ଜାମ୍ପଲ୍, ଗୁରୁ, ଗୁରୋ ଯୁକ୍ତ ଅତ୍ର। ଏଠି କ'ଣ ଅଛି? ମୁଁ କ'ଣ କହିଲି? ଏ ଆଉ ଓ ନା, ତ ଏଠି ଅକାର ଅଛି, ଅକାର ପରେ ଓ ଅଛି। ଆପଣଙ୍କର କ'ଣ ହେଲା? ପୂର୍ବ ରୂପ ହେଇଗଲା। ତ ପର ରୂପ ହେଇଥିବ। ପର ରୂପ କ'ଣ ନା ଉପସର୍ଗ, ଅବର୍ଣ୍ଣାନ୍ତ ଉପସର୍ଗ। କେଉଁ ପ୍ରକାର ହେଇଥିବ ନା ଅବର୍ଣ୍ଣାନ୍ତ ଉପସର୍ଗ ଥିବ। ଉପସର୍ଗ ପରେ ଯଦି ଏଙ୍ଗ ଆଦେଶ ହେବ, ଏଙ୍ଗି ପର ରୂପମ ନା, ସୂତ୍ରଟା ଏଙ୍ଗି ପର ରୂପମ, ଏଙ୍ଗି ପୂର୍ବ ରୂପମ, ଏଙ୍ଗି ପଦାନ୍ତାତି, ଆଉ ଗୋଟେ ଏଟା ଗୋଟେ ଏଙ୍ଗି ପର ରୂପମ। ପର ରୂପମ ତାହେଲେ କ'ଣ ହେବ? ଅବର୍ଣ୍ଣାନ୍ତ ଉପସର୍ଗ ରହିବା ଦରକାର। କ'ଣ ଉପସର୍ଗ ରହିବ? ତାପରେ ଏଙ୍ଗ। ଏଙ୍ଗ ତ ମୁଁ କହିଲି କେଉଁ ଦୁଇଟା ନା ଏ ଆଉ ଓ, ଏ ଦୁଇଟା ଥିବ, ଏ ଆଉ ଓ ଥିବ। ଆଦି ଧାତୁ ଯଦି ଥାଏ, ତାହେଲେ ପୂର୍ବ ଓ ପର ମିଶିକି କ'ଣ ହେବ ନା ପର ରୂପ ଏକାଦଶ ହେବ। ଏଠି ପୂର୍ବ ରୂପରେ ଉପସର୍ଗ ନଥିଲା, ଏଥିରେ କିନ୍ତୁ ଉପସର୍ଗ ଆସିବ। ତାହେଲେ ଆପଣ ଜାଣିବେ କ'ଣ? ପର ରୂପ ସନ୍ଧି। ମାନେ ଆଉ ଟିକେ କହିଦେଉଛି, ଦେଖନ୍ତୁ, ଓ କ'ଣ ହେଲା? ଓ ବା ଆ ଥିବ, କାହା ସହିତ ମିଶିବ? ଯଦି ଏ ସହିତ ମିଶିଲା, ତାହେଲେ କ'ଣ ହେବ ନା ଏକାର। ବୁଝିପାରିଲେ? ଯଦି ଅ ଥିବ, ଆ ଥିବ, ଯଦି କାହା ସହିତ ମିଶିଲା? ଓ ସହିତ ମିଶିଲା ଓ, ତାହେଲେ କ'ଣ ହେବ? ସେ ଓ ଆଦେଶ ହେବ। ଓ ଔ ଥାଏ ତ ଓ ସହିତ ମିଶିଲେ ଆପଣଙ୍କର କ'ଣ ହେଇଯିବ? ଓ ହେଇଯିବ। ଏକ୍ଜାମ୍ପଲ୍ ନେବା କ'ଣ? ପ୍ର। ଦେଖନ୍ତୁ, ଏଇଟା ଗୋଟେ ଉପସର୍ଗ। କେଉଁ ପ୍ରକାର ଉପସର୍ଗ? ଅବର୍ଣ୍ଣାନ୍ତ। ଅବର୍ଣ୍ଣାନ୍ତ ଉପସର୍ଗ ପରେ ପ୍ରଯୁକ୍ତ ଏଜତେ, ଲାଷ୍ଟରେ କ'ଣ ହେଲା? ଯେଉଁ ପରବର୍ଣ୍ଣର ଆଦି ବର୍ଣ୍ଣ, ପର ଶବ୍ଦର ଆଦି ବର୍ଣ୍ଣ ଏ ଅଛି, ଆଉ ଏଇଟା କ'ଣ? ଉପସର୍ଗ, ଅବର୍ଣ୍ଣାନ୍ତ ଉପସର୍ଗ। ତାହେଲେ ମିଶିଲେ କ'ଣ ହେବ? ପ୍ରେଜତେ। ବୁଝିପାରିଲେ? କ'ଣ ହେଇଯିବ? ପ୍ର ଯୁକ୍ତ ଏଜତେ। କ'ଣ ଏବେ ମୁଁ ଭାବୁଛି କନଫ୍ୟୁଜ୍ କ୍ଲିଅର୍ ହେଇଯାଇଥିବ। ଏଥିରେ ଉପସର୍ଗ ରହିବ, ସେଥିରେ ନଥାଏ। ସେଥିରେ ଆଉ କ'ଣ ହେଇଥିବ? ସେଥିରେ ଅ ଓକାର ଆସିଥିବା ଦରକାର, ଓ, ଓନ୍ଲି ଓ। ବୁଝିପାରିଲେ? ଆପଣ ଟ୍ରାଏ କରିବେ ବି। ଅଥ୍, ଅଥ୍ ମାନେ ପୂର୍ବ ରୂପରେ ଏ ଆଉ ଓ ପରେ ଯଦି ଅକାର ଥିବ, ମାନେ ଏ ଆଉ ଓ, ଏ ଦୁଇଟା ପରେ ଅ ରହିବ, କିନ୍ତୁ ଉପସର୍ଗରେ ଅବର୍ଣ୍ଣାନ୍ତ ଉପସର୍ଗ ରହିବ, ତାପରେ ଏଙ୍ଗ ମାନେ ଏ ଆଉ ଓ ଥିବ। ବୁଝିପାରିଲେ? ପ୍ରଯୁକ୍ତ ଏଜତେ କ'ଣ ହେଇଯିବ? ପ୍ରେଜତେ। ଏଇଟା କ'ଣ ହେବ? ଯେଉଁ ପର ରୂପ ସନ୍ଧି। ବୁଝିପାରିଲେ? ପର ରୂପ ସନ୍ଧି। ସେମିତି ଗୋଟେ ଅକାର ରୂପ ନେବା, ଉପଯୁକ୍ତ ଅସତି। ଉପ ଗୋଟେ କ'ଣ ହେଲା? ଉପସର୍ଗ। କେଉଁ ପ୍ରକାର ଉପସର୍ଗ? ଅବର୍ଣ୍ଣାନ୍ତ ଉପସର୍ଗ ହେଲା। ତାପରେ କ'ଣ ଅଛି? ଓ ଅଛି। ତ ଆପଣଙ୍କର କ'ଣ ହେଇଯିବ? ଓକାର ଆଦେଶ ହେବ, କହିଲି ଉପସତୀ, ଏଇଟା ଆଦେଶ ହେଇଯିବ। ଆଉ ପୂର୍ବ ରୂପରେ କ'ଣ ଥିଲା? ଅବଗ୍ରହ ଆଦେଶ ହେଉଥିଲା। ଏଥିରେ ଅବଗ୍ରହ ଆଦେଶ ହେବ ନାହିଁ ପର ରୂପରେ। ମୁଁ ଭାବୁଛି ପର ରୂପ ଆଉ ପୂର୍ବ ରୂପ ସନ୍ଧି ପୁରା କ୍ଲିଅର୍ ହେଇଯାଇଥିବ, କାହାର କିଛି ଅସୁବିଧା ଆଉ ନଥିବ। ଆଉ ଯେଉଁ ଅବଂ ସ୍ପଟାୟନସ୍ୟ ବାନ୍ତ ଏ ପ୍ରତ୍ୟୟ, ମୁଁ ଆଗକୁ ଆହୁରି କୋଶ୍ଚିନ୍ ଅଛି, ବୁଝେଇଦେବି ଆରାମସେ। ଗୋଟେ ଗୋଟେ କୋଶ୍ଚିନ୍ରେ ଏତେ ତ ଆନ୍ସର୍ ଆପଣଙ୍କର କ'ଣ ହେଇଗଲା? ଏ ଆନ୍ସର୍ ହେଇଗଲା। ତାପରେ ଲେଖା ହେଇଛି ସୁଅଯୁକ୍ତ ଇରିଣୀ। ଇ ବି ଦେଖନ୍ତୁ, କୋଶ୍ଚିନ୍ରେ ଅପସନ୍ରେ ଆପଣଙ୍କର ଆସିଯିବ କି ସୁଅ ଆଉ ଯୁକ୍ତ ହର୍ଷ ଇ, ଛୋଟ ଇ ବି ଆସିଯାଇପାରେ। ତେଣୁ ଆପଣ ମନେ ରଖିଥିବେ ଏଇଟା ବଡ଼ ଇ, ଦୀର୍ଘ ଇ ଯେଉଁଟା ଇରିଣୀ। ତ ସୁଅ ଯୁକ୍ତ ଇରିଣୀଟା କ'ଣ ହେବ? ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ତ ଏଠି କହୁଛି ଶୁଣନ୍ତୁ, ଏଇଟା ବୃଦ୍ଧି ସନ୍ଧିର ଅପବାଦ। ବୃଦ୍ଧି ସନ୍ଧିର ଅପବାଦ କେତେ ପ୍ରକାର କହିଲେ? 7 ପ୍ରକାର। କେତେ ପ୍ରକାର ନା ସପ୍ତ ବିଷୟକ ବୃଦ୍ଧି। ସପ୍ତ ବିଷୟକ ବୃଦ୍ଧି। ତ ଆପଣଙ୍କର ଏଇଟା ଗୋଟେ ସ୍ୱାଦି ରୁଲ୍ଟା ଗୋଟେ ଅଛି, କ'ଣ? ସ୍ୱାଦି। ଆଉ ଯେଉଁ ଇଏ ଏଇଥିରେ OSSC ପରୀକ୍ଷାରେ ଫାଷ୍ଟ ଯେଉଁଥର କ୍ୟାନସଲ୍ ହେଇଯାଇଥିଲା, ଟିକେ ଟପ୍ ପକେଇଥିଲା, ପୁରା ପକେଇଥିଲା ଯେଉଁ ସନ୍ଧିର ଭିତରେ କୋଶ୍ଚିନ୍। ତେଣୁ ଆପଣ ପଢ଼ିକି ଯାଆନ୍ତୁ। ହୁଏତ ଏଥର ଇଜି ବି ପକେଇପାରେ ଆଉ ଡିଫିକଲ୍ଟ ବି ପକେଇପାରେ, ତ ତେଣୁ ପଢ଼ନ୍ତୁ। ଏଇଟା ଗୋଟେ ବାର୍ତ୍ତିକ ସ୍ୱାଦିରିଣୀ, ମାନେ ସ୍ୱ ଶବ୍ଦ କ'ଣ ନା ସ୍ୱ ଶବ୍ଦ ପରେ ଯଦି, ସ୍ୱ ଶବ୍ଦ ପରେ ଯଦି ଇରି ମାନେ ବଡ଼ ଇ, ଇର୍ ବା ଇରିନ୍ ଯଦି ଥାଏ, ତାହେଲେ କ'ଣ ହେବ ନା, ପୂର୍ବ ଆଉ ପରକୁ କ'ଣ ହେଇଯିବ ନା, ବୃଦ୍ଧି ଏକାଦଶ, ମାନେ ବୃଦ୍ଧି ଆଦେଶ ହେବ। ତ ସୂତ୍ରଟା କ'ଣ? ସ୍ୱାଦିରିଣୀ। କ'ଣ ନା, ସ୍ୱ ଶବ୍ଦ ପରେ ଯଦି ଇର୍ ବା ଇରିନ୍ ଥାଏ, ତାହେଲେ ପୂର୍ବ ଆଉ ପରକୁ ବୃଦ୍ଧି ଏକାଦଶ ଆଦେଶ ହୁଏ। ବୁଝିପାରିଲେ ତ? କ'ଣ ହେଇଯିବ ଆପଣଙ୍କର? ସ୍ୱରିଣୀ। ଆଉ ସ୍ୱ ଯୁକ୍ତ ଇରି, ସେମିତି ସ୍ୱ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି, କ'ଣ ନା ସ୍ୱ ଆପଣଙ୍କର ଇରି, ଇର, ତ କ'ଣ ହେଇଯିବ? ସେମିତି ବୃଦ୍ଧି ଏକାଦଶ ଆଦେଶ ହେବ, ଇରି, ତ ସ୍ୱୈରହ। ବୁଝିପାରିଲେ ତ? ବୃଦ୍ଧି କେତେଟା ଗଲେ? ସପ୍ତ ବିଷୟକ। ଏଟା ତା ଭିତରେ ଗୋଟେ ରୁଲ୍, ଆହୁରି ସେମିତି ବହୁତ ଅଛି। ଅକ୍ଷ ଦୁହିନୀୟାମ ଉପସଂଖ୍ୟାନମ, ମାନେ ଅକ୍ଷହିଣୀ। ଅକ୍ଷହିଣୀଟା ଅକ୍ଷଯୁକ୍ତ ଉହିନୀ। ଏଟା ବି ପରୀକ୍ଷାରେ ଆସେ। କ'ଣ ନା, ଅକ୍ଷଯୁକ୍ତ ଏଟା ଦେଇଦେଇଥିବ, ବଡ଼ ବଡ଼ କ'ଣ ହର୍ଷଉ ଦୀର୍ଘରୁ। ପରୀକ୍ଷାରେ ଯଦି ଏମିତି ଆସିଯାଏ, ତାହେଲେ ଆପଣ କ୍ୟାନସଲ୍ କରିଦେବେ। ପରୀକ୍ଷାରେ ଅପସନ୍ ବି ଦେଇଦେଇଥିବ, ଅକ୍ଷଯୁକ୍ତ ଉହିନୀ ନା ଉହିନୀ, ଏମିତି ଦେଇଦେଇଥିବ। ତ ଆପଣ ଏଟାର ସୂତ୍ର କ'ଣ? ଅକ୍ଷ ଦୁହିନାମ ଉପସଂଖ୍ୟନମ, ଅକ୍ଷୋହିଣୀ। ସେମିତି ଏତ୍ୟେ, ମୁଁ ଲେଖିଦେଉଛି କ୍ଲିନ୍ କରିକି। ସେମିତି 7ଟା ଅଛି, ତ 7ଟା କହିଲେ ବହୁତ ଲେଟ୍ ହେବ ମୁଁ ଭାବୁଛି। ଏତ୍ୟେ ଯଦି ସନ୍ଧି ଆପଣଙ୍କର କିଛି ଡାଉଟ୍ ଥିବ, ମୋତେ କହିବେ, ମୁଁ ପୁରା ଆଣିବି ପୁରା ଭଲସେ। ଯେମିତି ଏତି, ଏତି ଏଧତେ, ଆଉ କ'ଣ ଉଷୁ ଇଣି ବା ଇଣି, ମାନେ କ'ଣ? ଏତି ଏ ଧାତୁ, ମାନେ ଏଧତେ ଯଦି ରହିଲା, ତାହେଲେ କ'ଣ ହେବ? କ'ଣ ହେଇଯିବ ନା, ଅ ଆଉ ଆ ପରେ, ଅ ଆଉ ଆ ପରେ ଯଦି ଇଣ ଧାତୁ ବା ଏତି ଏଧତେ, କ'ଣ ଏ ଧାତୁ ଯଦି ରହିଲା, ତାହେଲେ କ'ଣ ଉହ ରହିଲା, ତାହେଲେ ପର ଆଉ ପୂର୍ବ ମିଶିକି କ'ଣ ବୃଦ୍ଧି ଏକାଦଶ ହେଇଯିବ। ଯେମିତି ଏକ୍ଜାମ୍ପଲ୍ କ'ଣ ନା, ଉପ ଦେଇଦେଇଥିବ, ଉପଯୁକ୍ତ ଏତି, ଉପଯୁକ୍ତ ଏତିର ଆପଣଙ୍କର ଉପେଇତି ତ ହେଲା, କିନ୍ତୁ ସୂତ୍ରଟା କ'ଣ ଯଦି ପଚାରିଦିଏ, ତାହେଲେ କ'ଣ କରିବେ ନା, ଏଇଟା ଲେଖିଦେବେ। ମନେ ରଖନ୍ତୁ। ବୁଝିପାରିଲେ? ନହେଲେ ଏକ୍ଜାମ୍ପଲ୍ ଦେଇଦେଇଥିବ, ତିନି ଚାରିଟା ଖଣ୍ଡେ ଏକ୍ଜାମ୍ପଲ୍ ଦେଇଥିବ, ଏଇଟା କେଉଁ ସନ୍ଧିର ଏକ୍ଜାମ୍ପଲ୍ ବୋଲି, କେଉଁ ସନ୍ଧିର ଅପବାଦ ବୋଲି ବି ପଚାରି ଦେଇପାରେ। ଦେଖିବେ ଆପଣ ବ୍ୟାକରଣ ଦର୍ପଣରେ ଏଇଟା ଥାଏ, କିନ୍ତୁ ବ୍ୟାକରଣ ଦର୍ପଣରେ ଟିକେ ଡିଟେଲ୍ସରେ ଖୋଲିକି ଲେଖା ହେଇନି। ବୁଝିପାରିଲେ? ଏମିତି ସବୁ ଅଛି। ତ ଯଦି ମୁଁ ଭାବୁଛି ଜାଣିଥିବେ, ଯଦି ନ ବୁଝିଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, କାରଣ ମୋତେ କୋଶ୍ଚିନ୍ ସବୁ କରିବାର ଅଛି। ଗୋଟେ ଗୋଟେ ଯଦି ଏତିକି ସମୟ ବୁଝେଇବି, ତ ବହୁତ ଇଏ ହେଇଯିବ। ସେମିତି ଋତ୍ୟ ତୃତୀୟା ସମାସ, ଯେମିତି କ'ଣ ନା, ସୁଖଯୁକ୍ତ ଋତ ସୁଖାର୍ଥ, ଗୁଣ ସନ୍ଧିର ଅପବାଦ ହେଇଯିବ ଏଟା। ସୁଖେନ ଋତ ସୁଖାର୍ଥ, ଦୁଃଖେନ ଋତ ଦୁଃଖାର୍ଥ, ତୃତୀୟ ତତ୍ପୁରୁଷ ସମାସ, ଯେଉଁ ଗୁଣ ସନ୍ଧିର ଅପବାଦ ହେଇଯିବ। କିନ୍ତୁ ଗୋଟେ ଅଛି ପରମ, କ'ଣ ସୁଖାର୍ଥ ଦୁଃଖାର୍ଥ ହେଲା, କିନ୍ତୁ ପରମ ଯୁକ୍ତ ଋତଃ, ଆପଣ କ'ଣ ଲେଖିଦେବେ? ପରମାର୍ଥ ନା, ଭୁଲ ହେଇଯିବ, ପରମର୍ଥ ହବ। କାରଣ କ'ଣ ପାଇଁ ନା, କର୍ମଧାରୟ ସମାସ ପାଇଁ ନା, ପରମ ଚ ଅସৌ ଋତଃ, ଏଇଟା ଗୁଣ ସନ୍ଧିର। ବୁଝିପାରିଲେ? ଯଦି ତୁଷାର୍ଥ, ତୃଷାଯୁକ୍ତ ଆର୍ଥ, ଦୀର୍ଘ ସନ୍ଧି, ଏଇଟା କ'ଣ ହେଇଯିବ? ଏଇଟା ପଚାରି ଦେଇଥିବ, ଯେଉଁ ତୁଷାର୍ଥଟା ଆପଣଙ୍କର କେଉଁ ସନ୍ଧିର, ଏଇଟା କ'ଣ ହେଇଯିବ? ଦୀର୍ଘ ସନ୍ଧି। ତ ଏମିତି 7 ପ୍ରକାର ଅଛି। ଯଦି ଆପଣ କହିବେ ତ ବୁଝେଇଦେବି। ଠିକ୍ ଅଛି, ଆଗକୁ ଯିବା। ମାତ୍ର 2ଟା କୋଶ୍ଚିନ୍ ହେଲା, ବହୁତ ସମୟ ହେଲାଣି। ଅପସନ୍ ଆପଣଙ୍କର କ'ଣ ହେଇଗଲା? ବି ହେଇଗଲା। ନେକ୍ସଟ ଯିବା। ହରଏ, ହରଏ ଇତ୍ୟତ୍ର ସନ୍ଧି ପ୍ରୟୋଜକ ସୂତ୍ରମସ୍ତି। ହରଏ କ'ଣ ହେଇଯିବ? ନେକ୍ସଟ କୋଶ୍ଚିନ୍ ଯିବା। କୂଳଟା କହିଛି, କୂଳଟା ଏଠି ଗୋଟେ ସୂତ୍ର ଅଛି ନା, ସକନ୍ଧ ଦ୍ୱାଦିଶୁ ପରରୂପ ବାଚ୍ୟମ, ଆପଣଙ୍କର ସି ଆନ୍ସର୍ ହେଇଯିବ। ଦେଖନ୍ତୁ, ଯଦି ଥିବ ସକନ୍ଧୁ ଶବ୍ଦ, ସକନ୍ଧୁ କ'ଣ? ସକନ୍ଧୁ, କର୍କନ୍ଧୁ, କୂଳଟା, ଏଇଟା ଏଇ ସୂତ୍ରରେ ହିଁ ହେଇଥାଏ। ସକନ୍ଧ ଆଦି ଶବ୍ଦରେ ପଠିତ ଯେତିକି ଶବ୍ଦ ହେଉଥିବ, ସେଥିରେ ଟି ସଂଜ୍ଞକ ହୋଇଥାଏ। ବୁଝିପାରିଲେ? ଟି ସଂଜ୍ଞକ, ଟି ସଂଜ୍ଞାର ସୂତ୍ର କ'ଣ? ଅଚ ଅନ୍ତ୍ୟାଦି ଟି। ସେମିତି ସେଥିରେ କ'ଣ ହେଇଥାଏ ନା, ଆପଣ ମନେ ରଖନ୍ତୁ, ସକନ୍ଧୁ, ସକ ଯୁକ୍ତ ଅନ୍ଧୁ, କ'ଣ ହେଇଯିବ? ସକନ୍ଧୁ, କର୍କନ୍ଧୁ, ଯେମିତି କର୍କ ଯୁକ୍ତ ଅନ୍ଧୁ କର୍କନ୍ଧୁ, ଆଉ ସେମିତି କୂଳଟା, କୂଳ ଯୁକ୍ତ ଅଟା। ଏଇଟା କେଉଁ ସନ୍ଧିର ଅପବାଦ କହିଲେ, ଏଗୁଡ଼ା ସବୁ ଦୀର୍ଘ ସନ୍ଧିର ଅପବାଦ। କେଉଁ ସନ୍ଧିର ନା, ଦୀର୍ଘ ସନ୍ଧିର ଅପବାଦ। ମନେ ରଖନ୍ତୁ। କୂଳଟା କୂଳ ଯୁକ୍ତ ଅଟା, ତ କୂଳଟା, ଏଇଟା ସବୁ କ'ଣ ହେଇଗଲା ଆପଣଙ୍କର ଦୀର୍ଘ ସନ୍ଧିର ଅପବାଦ। ସେମିତି ଏଥିରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି। ମାର୍ତ୍ତ ଯୁକ୍ତ ଅଣ୍ଡ, ମାର୍ତ୍ତଣ୍ଡ। ସାର ଯୁକ୍ତ ଅଙ୍ଗ, ସାରଙ୍ଗ। ସାର ସମିନ କ'ଣ ଅଛି? ସିମନ। ସିମନ ଯୁକ୍ତ ଅନ୍ତଃ, ସୀମନ୍ତ। ଏଗୁଡ଼ା ଏତେ ଲେଖୁନି, ଆପଣ ଲେଖିବା ପାଇଁ ଚାହିଁବେ ହେଲେ ମୋ ଭିଡ଼ିଓକୁ ପଜ୍ କରିକି ଲେଖନ୍ତୁ। ମନସ୍ ଯୁକ୍ତ ଈଶା, ଈଶା ବଡ଼ ଇ ଦୀର୍ଘ ଇକାର ଯେଉଁଟା, ମନୀଷା, ବୁଝିପାରିଲେ? ହଳ ଯୁକ୍ତ ଈଶା, ହଳିସା। ଏଇଟା ହଳିସାଟା କ'ଣ ହେଇଯିବ ଆପଣଙ୍କର? ଗୁଣ ସନ୍ଧିର ଅପବାଦ ହେଇଯିବ। ପତଯୁକ୍ତ ଅଞ୍ଜଳି, ପତଞ୍ଜଳି। ଏଇଟା କେଉଁ ସନ୍ଧିର ଅପବାଦ, କେଉଁ ସନ୍ଧିର ସୂତ୍ର ଏଇଟା? ନା ପତଯୁକ୍ତ ଅଞ୍ଜଳି, ପତଞ୍ଜଳି, ଯେଉଁଟାକି ଯଶତ୍ୱ ସନ୍ଧି, ଯଶତ୍ୱ ସନ୍ଧିର ଅପବାଦ ଏଇଟା, ବୁଝିପାରିଲେ? ତ ଏଇଟା ଆପଣଙ୍କର ଆନ୍ସର କ'ଣ ହେଲା? ସି ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୁଣ ସନ୍ଧିର ଉଦାହରଣ ମସ୍ତି। ଗୁଣ ସନ୍ଧି ଦେଖନ୍ତୁ, ମୁଁ ଏଇଟା ସବୁଗୁଡ଼ାଏ ଆଗରୁ ଟିକେ ଜଷ୍ଟ ଆଗରୁ କହିକି ଆସିଗଲି। ଅକ୍ଷୌହିଣୀ, ସରିଣୀ, ପୌଢ଼, ଏଇଟା କାହାର ଆଉ କେଉଁଟା ବଞ୍ଚିଲା କେଉଁଟା? ନା ଡି ହେଇଯିବ ଆନ୍ସର ଆପଣଙ୍କର। ଏଇଟା କେଉଁ କେଉଁ ସୂତ୍ରରେ ଟିକେ ଲେଖି ରଖିବେ କି ମନେ ରଖନ୍ତୁ ଟିକେ ଭଲସେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ୍ୱାବେବ ପଦସ୍ୟ ସନ୍ଧି ବିଚ୍ଛେଦം କୁରୁତ। ଆପଣଙ୍କର ଆନ୍ସର କ'ଣ ହେଇଯିବ? ସି। ମୁଁ ଦେଉଛି ଗୋଟେ ହୋମୱାର୍କ, ଆପଣ ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ବଟ କ'ଣ? ବଟ ବୃକ୍ଷ। ବଟ ବୃକ୍ଷକୁ ସନ୍ଧି କରିକି ଖୋଲିକି ଲେଖିବେ ଆଉ ଗୋଟେ କେଉଁ ସନ୍ଧି ବୋଲି ଲେଖିବେ ବଟ ବୃକ୍ଷଟା। ଠିକ୍ ଅଛି, ନେକ୍ସଟ ଯିବା। ଆଉ କିଛି ସନ୍ଧି ସରିଗଲା, ଏବେ ଆସିଲା କ'ଣ ନା କିଛି ମାନେ ଯେଉଁ କବିଙ୍କର ସୂକ୍ତି କିଛି ପଢ଼ିବା। କାମାର୍ତ୍ତା ହି ପ୍ରକୃତି କୃପଣ ଚେତନ ଅଚେତନସୁ ଇତ୍ୟମ ସୂକ୍ତି, ଏଇଟା କାହାର ସୃକ୍ତି? ଦେଖନ୍ତୁ, ଥରେ ଯେଉଁ OPSC ପରୀକ୍ଷା କି କେଉଁ ପରୀକ୍ଷାରେ ଗୋଟେ ପଚାରି ଦେଇଥିଲା ନା ଯେଉଁ ଶ୍ଲୋକ ଏଇଟା କେତେ ନମ୍ବର ଶ୍ଲୋକ ବୋଲି ବି ପଚାରିଥିଲା, ଆପଣ ସେଇଟା ବି ଟିକେ ଧ୍ୟାନ ରଖିଥିବେ। ତ ଏଇଟା ଆନ୍ସର ଆପଣଙ୍କର କ'ଣ ହେଇଯିବ? ମେଘଦୂତ। ଏତେ ସବୁ ସନ୍ଧି କଲେ ନା ମୁଣ୍ଡ ଖରାପ ହେଇଯାଇଥିବ, ତେଣୁ ସୂକ୍ତି କରନ୍ତୁ, ମୁଣ୍ଡ ଟିକେ ଥଣ୍ଡା କରନ୍ତୁ, ପୁଣି ଆଗକୁ ପଢ଼ିବା। ଆଶାବନ୍ଧ କୁସୁମ ସଦୃଶಂ ପ୍ରାୟଶ ହ୍ୟଙ୍ଗନାନାಂ ସଦ୍ୟ ପ୍ରାତି ପ୍ରଣୟ ହୃଦୟ ବିପ୍ରଜକେ ଋଣାଧି। ତ ଆପଣ ଭଲସେ ପଢ଼ିଛନ୍ତି, ତ ଏଇଟା ବି କ'ଣ ହେଇଯିବ ଆପଣଙ୍କର ଆନ୍ସର? ନା ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭର୍ତ୍ତୃବିପ୍ର, ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ହିଁ ପଡ଼ିଥିଲା, କେଉଁ ଅଙ୍କର କେଉଁ ଶ୍ଲୋକ ବୋଲି। ଏଇଟା ଅଭିଜ୍ଞାନ ପଡ଼ିନଥିଲା, ମେଘଦୂତମରେ ହିଁ ପଡ଼ିଥିଲା। ଭର୍ତ୍ତୃବିପ୍ର କୃତାପି ରସଣତୟା ମାସ୍ମଂ ପ୍ରତିଭବ ଗମ। ସେଇଥିପାଇଁ ମୁଁ ସେଇ ଟାଇପ୍ର କ୍ୱେଶ୍ଚିନ୍ ରଖିଛି, ଏଥିପାଇଁ କି ଆପଣ ସେଇ ଟାଇପ୍ର ଟିକେ ପ୍ରିପେୟାର ହୁଅନ୍ତୁ ବୋଲି। ତ ଅଭିଜ୍ଞାନ ଶାକୁନ୍ତଳ ଉପରେ ଆପଣଙ୍କର ଆନ୍ସର କ'ଣ ହେଲା? ବି ହେଇଗଲା। ନେକ୍ସଟ ଯିବା। ବିବେକ ଭ୍ରଷ୍ଟାନାମ ଭବତି ବିନିପାତଃ ଶତମୁଖମ୍, ଏଇଟା କେଉଁ ଆନ୍ସର ନ ଦେଖି କରିବା ପାଇଁ ଟ୍ରାଏ କରିବେ। ତ ଏଇଟା ଆପଣଙ୍କର ହେଇଯିବ କ'ଣ? ନୀତି ଶତକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୃ ଧାତୋଃ ଲଟି ପ୍ରଥମ ପୁରୁଷ ରୂପମ ନାସ୍ତି ପଚାରିଛି, ବୁଝିପାରିଲେ? ନାସ୍ତି ପଚାରିଛି, ଆପଣ ଅସ୍ତି ଭାବିକି କରିଦେଇକି ଆସିବେ। ତେଣୁ କ'ଣ ହେବ ଆନ୍ସର? ଏବେ ଆମେ କିଛି ପରୀକ୍ଷାରେ ଆସେ ନା ଧାତୁ ରୂପ ଶବ୍ଦ ରୂପ, ତ ସେଟା ବି ଆପଣ ପଢ଼ିବେ। ତେଣୁ ନାସ୍ତି ପଚାରିଛି ମାନେ କିଛି କେଉଁଟା ଅସ୍ତି ଆଟଲିଷ୍ଟ ପଢ଼ିବା ଦରକାର। ଲଟ୍ ଲକାର ପଚାରିଛି, ତ କ'ଣ ହେବ? ପ୍ରଥମ ପୁରୁଷ କ'ଣ? ବ୍ରବିତି, ବୃତଃ, ବ୍ରୁବନ୍ତି, ବ୍ରବିସି, ବ୍ରବିସିର ମୁଦ୍ନେଶ ବୋଲି ମନେ ରଖିଥିବେ, କାରଣ ଦନ୍ତେଶ ଦେଇଦେଇଥିବ, ତାଲବେଶ ଦେଇଦେଇଥିବ, ଆପଣ ପୁଣି କନଫ୍ୟୁଜ୍ ହେଇଯିବେ। କ'ଣ ବ୍ରବିସି, ବୃତଃ, ବୃତ, ଦେଖନ୍ତୁ ଏଇଟା ତ ଅଛି ଅଲରେଡ଼ି। ବ୍ରବିମି, ବ୍ରୁବହ, ବ୍ରୁମ, ଦେଖନ୍ତୁ ପରୀକ୍ଷାରେ ଥରେ ଆସିଥିଲା ଆହୁଟା ମାନେ କେଉଁ ଧାତୁରୁ ଆସିଛି, ବ୍ରୁ ନା କ'ଣ ଏମିତି ସବୁ ପଚାରିଥିଲା। ଏଇଟା ଅଭିଜ୍ଞାନ ଶାକୁନ୍ତଳରେ ବି ଅଛି, ବୁଝିଲେ? ତ ଏଠାରେ ସାୟଦ ଗ୍ରେସ୍ ମିଳିଥିଲା କି କ'ଣ ଏମିତି ହେଇଥିଲା, କିନ୍ତୁ ଏମିତି ପଚାରିଥିଲା ପରୀକ୍ଷାରେ। ତ ଆପଣଙ୍କର ଆନ୍ସର କ'ଣ ହେଇଯିବ? Answer D is correct. Next କ'ଣ କହିଛି? ଭୂ ଧାତୁ ଲଟ୍ ମଧ୍ୟମ ପୁରୁଷ ଦ୍ୱିବଚନ କ'ଣ ହେଇଯିବ? କ'ଣ ଆନ୍ସର ହେଇଯିବ? Answer D is correct. ଏଇଟା ତ ଆପଣମାନେ ଜାଣିଛନ୍ତି, ଜଷ୍ଟ ପଢ଼ନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ହେଇଯାଇଛି ବୋଲି ଛାଡ଼ିଲେ ଅସୁବିଧା ହେଇଯିବ, ଡେଲି ଖାଲି ଆଖି ପକେଇବା କଥା। ଦା ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନର ରୂପ କ'ଣ ହେବ? ଅଦତାମ, ଅଦଦୁହୁ, ଅଦଦୁହୁ। ତ ଅପସନ୍ କ'ଣ ହେଇଯିବ? ବି। ନେକ୍ସଟ କ୍ୱେଶ୍ଚନ୍। ଅତିନିଦ୍ରମ୍ ଇତ୍ୟସ୍ମିନ୍ ସମାସେ ଅତି ଅବ୍ୟୟ ପଦମ୍ କସ୍ମିନ୍ ଅର୍ଥେ ପ୍ରଯୁକ୍ତି। ଦେଖ ଆପଣମାନେ ପଢ଼ୁଛନ୍ତି, କିନ୍ତୁ କେଉଁଟା କେଉଁ ଅର୍ଥରେ ବି ଟିକେ ଭଲସେ ଧ୍ୟାନ, ପଢ଼ୁଛନ୍ତି ସେଗୁଡ଼ା ବି, ଫିର୍ ବି ଟିକେ ଧ୍ୟାନ ରଖିବେ। ଅତି ନିଦ୍ରା ସମ୍ପ୍ରତି ନ ୟୁଜ୍ୟତେ ଅତି ନିଦ୍ରମ୍, ତ ସମ୍ପ୍ରତି। ତ ଆନ୍ସର କ'ଣ ହେଇଯିବ ଆପଣଙ୍କର? C is correct. ଶବ୍ଦ ପ୍ରାଦୁର୍ଭାବ ପ୍ରକାଶ ଅର୍ଥରେ ଯୌଗପଦ ସବୁ ବିଭକ୍ତି ଅର୍ଥରେ, ବିଭକ୍ତି ଅବ୍ୟୟ ପରୀକ୍ଷାରେ ପଚାର, ବେଶୀ ବିଶେଷ କରି ଇଣ୍ଟରଭ୍ୟୁରେ ପଚାରେ ନା, ଯେଉଁ ଅବ୍ୟବହାର ଯେଉଁ ବିଭକ୍ତି ଅର୍ଥରେ କେଉଁ ବିଭକ୍ତି ଅର୍ଥରେ ହେଇଥାଏ? ସେଟା ସପ୍ତମୀ ବିଭକ୍ତି ନୁହଁ କି? ନେକ୍ସଟ କ୍ୱେଶ୍ଚନ୍ ଯିବା। ସମାସମ କରୋତୁ କୃଷ୍ଣମ ଶ୍ରୀତ ଶ୍ରୀତା ଶ୍ରୀତାତୀତ ପତିତ। ଦ୍ୱିତୀୟ ତତ୍ପୁରୁଷ ସମାସରେ ଥାଏ ନା ନାହିଁ? ଏଇଟା ପୁରା ମନେ ରଖିଥିବେ। ଶ୍ରୀତାତୀତ ପତିତ ଗତ ତ୍ୟସ୍ତ ପ୍ରାପ୍ତାପନୈଃ ଗମ୍ୟାଦୀନାମ ଉପସଂଖ୍ୟାନମ। ଏଇଟା ଏତିକି ଯଦି ରହିଲା, ଆପଣଙ୍କର କ'ଣ ହେଇଯିବ ନା ଦ୍ୱିତୀୟ ତତ୍ପୁରୁଷ। ଶ୍ରୀତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଅପନ୍ନ ଯଦି ଶବ୍ଦ ରହିଲା, ଆପଣଙ୍କର କ'ଣ ହେଇଯିବ? ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଯିବ। ତ କୃଷ୍ଣମ ଶ୍ରୀତ କ'ଣ ହେଇଯିବ? କୃଷ୍ଣ ଶ୍ରୀତ। ଏଠି ଦେଖନ୍ତୁ, କୃଷ୍ଣାଶ୍ରିତ ବି ଅଛି, କୃଷ୍ଣଶ୍ରିତ ବି ଅଛି। କୃଷ୍ଣ ଏଗୁଡ଼ା ତ ଏ ଦୁଇଟା ତ ଇଜିଲି ଆପଣ କାଟିଦେଲେ, କିନ୍ତୁ କୃଷ୍ଣା ହେବ ନା କୃଷ୍ଣ ହେବ? ତ ତେଣୁ କ'ଣ ଭଲସେ ଦେଖିବେ, ଧ୍ୟାନ ଦେବେ। ସେଇଥିପାଇଁ ଏଇସବୁ ଏଇଭଳିଆ କୋଶ୍ଚିନ୍ ମୁଁ ଆଣିଛି, କାରଣ ଗୋଟେ ଗୋଟେ ଆକାର ବିସର୍ଗରେ ଏଗୁଡ଼ା ବି ଯଦି ଭୁଲ ହେଇଯାଏ, ତ ଆପଣଙ୍କର ଭୁଲ ହେଇଯିବ ଆଉ ଗୋଟେ ଗୋଟେ ମାର୍କ ବି ବହୁତ ତଳକୁ ନେଇଯିବ। ସେଥିପାଇଁ ଏମିତି ପରୀକ୍ଷାରେ ଥର ଯେଉଁ ଆସେ ବି ଏମିତି। ତ ଆପଣ କ'ଣ ହେଇଯିବ ଆନ୍ସର୍? କୃଷ୍ଣ ଶ୍ରିତ, କୃଷ୍ଣମ ଶ୍ରିତ, କୃଷ୍ଣଶ୍ରିତ। କୃଷ୍ଣାଶ୍ରିତ ହିଁ ହେବ ନାହିଁ, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବନେଚର। ବନେଚର ତ ଆପଣଙ୍କର କ'ଣ ହେଇଯିବ? ଏଇଟା ଅଲୋକ ସମାସ, ଏଇଟା ସମସ୍ତେ ଜାଣିଛନ୍ତି। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଶାକ ପାର୍ଥିବ। ପୁରା ସୂତ୍ର ଗୁଡ଼ା ହିଁ ଆପଣ କ'ଣ କରିବେ? ଘୋଷି ଦେବେ, କିଛି ଆଉ ଭୁଲ ହେବନି। କ'ଣ ଅଛି ସୂତ୍ରଟା? କ'ଣ ଉତ୍ତର ପଦ ଲପରେ କ'ଣ ଅଛି? ଶାକ ପାର୍ଥିବାଦୀନାಂ ସିଦ୍ଧୟେ ଉତ୍ତର ପଦ ଲୋପସ୍ୟ ଉପସଂଖ୍ୟାନାମ, ଏଇଟା ଅଛି। ତ ଶାକ ପ୍ରିୟ ପାର୍ଥିବ, ଶାକ ପାର୍ଥିବ, ଦେବ ପୂଜକ ବ୍ରାହ୍ମଣ, ଦେବ ବ୍ରାହ୍ମଣ, ଷୋଡ଼ଶ ସଂଖ୍ୟକାः ପଦାର୍ଥ, ଷୋଡ଼ଶ ପଦାର୍ଥ, ତ୍ରୟ ଅବ୍ୟୟଃ ଲୋକଃ, ତ୍ରିଲୋକଃ, ତ୍ରିଲୋକ, ତ୍ରିଲୋକୀ ହେଲେ ଅଲଗା ହେଇଯିବ, ତ୍ରିଲୋକଃ ଅଛି। ବୁଝିପାରିଲେ? ଏଠି ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ମଧ୍ୟପଦ ଲୋପୀ। କ'ଣ ହେଇଯିବ? ମଧ୍ୟପଦ ଲୋପୀ କର୍ମଧାରୟ ହେଇଗଲା। ମୟୂର ବ୍ୟଂଶକାଦି ତ ଆପଣମାନେ ଜାଣିଛନ୍ତି କ'ଣ? ଏ ମୟୂର ବ୍ୟଂଶକାଦି, ଏଇଟାକୁ ଆପଣ କେଉଁ ପ୍ରକାର ସମାସ କୁହାଯାଏ? ନିପାତନ ସିଦ୍ଧ। ମନେ ରଖନ୍ତୁ, ନିପାତନ ସିଦ୍ଧ ସମାସ ବୋଲି କୁହାଯାଏ। ଉଦାହରଣ ଦିଅନ୍ତୁ, ମୟୂର ବ୍ୟଂଶକଃ, ମୟୂର ବ୍ୟଂଶକଃ, ଉଦକଚ ଅବାକଚ ଉଚ୍ଚାବଚം, ନିଶ୍ଚିତಂ ଚ ପ୍ରଚିତಂ ଚ ନିଶ୍ଚୟ ପ୍ରଚମ, ନାସ୍ତି କିଞ୍ଚନ ଯସ୍ୟ ଅକିଞ୍ଚନ। ଏଗୁଡ଼ା ସବୁ ଟିକେ ମନେ ରଖିଥିବେ। ବୁଝିପାରିଲେ? ନେକ୍ସଟ ଯିବା। ନିନ୍ଦନ୍ତୁ ନୀତି ନିପୁଣାः यदि वा स्तुवन्तु ଇତ୍ୟତ୍ର ନୀତି ନିପୁଣା ଇତି ପଦେ ସମାସ ଅସ୍ତି। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ମାନେ ସବୁ ପ୍ରକାର କେଉଁଠି ଯେଉଁ କ'ଣ ସେଇଟା UPTGT, Rajasthan, Bihar, ଆମ ଓଡ଼ିଶାରେ ସବୁ ପ୍ରକାର ମୁଁ ଗୋଟେ ଭଲ ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ବାଛିକି ସେଟ୍ଟା କରିଛି। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପଞ୍ଚଗଙ୍ଗମ। ପଞ୍ଚଗଙ୍ଗମ ଇତି ସମସ୍ତ ପଦ। ନଦୀ ବି ଗୋଟେ ସୂତ୍ର ଅଛି, ନଦୀ ବିଶ୍ଚ। ତ ସେଇ ସୂତ୍ର ଅନୁସାରେ ଆପଣଙ୍କର କ'ଣ ହେଇଯିବ? ପଞ୍ଚ ଲାଗିଛି ବୋଲି ଦ୍ୱିଗୁ ସମାସ ମାରିଦେବେନି। କ'ଣ ହେଇଯିବ ଆପଣଙ୍କର? ଅବ୍ୟୟୀଭାବ ସମାସ। ଏଥିରେ ବି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଆଉ ଗୋଟେ ଥାଏ କ'ଣ? ପାରେ ଆଉ ମଧ୍ୟ ଯଦି ଲାଗେ, କ'ଣ ପାରେ ଆଉ ମଧ୍ୟ ଯଦି ଲାଗେ, ତାହେଲେ ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଯିବ। ପାର କ'ଣ? ପାର ଓ ମଧ୍ୟ ଶବ୍ଦର ସମାସ ହେଲେ ଅବ୍ୟୟୀଭାବ ସମାସରେ ଉଭୟ ଯଥାକ୍ରମେ ପାରେ ଓ ମଧ୍ୟ ହୁଅନ୍ତି। ଯେମିତି କ'ଣ? ଗଙ୍ଗାୟାଃ ପାରମ୍ ପାରେ ଗଙ୍ଗମ୍। କ'ଣ? ଗଙ୍ଗାୟାଃ ପାରମ୍ ପାରେ ଗଙ୍ଗମ୍, ଗଙ୍ଗାୟାଃ ମଧ୍ୟ ମଧ୍ୟେ ଗଙ୍ଗମ୍। ଠିକ୍ ଅଛି। ଗୋଟେ ତ ହେଇଗଲା କ'ଣ? ଅବ୍ୟୟୀଭାବ ସମାସ ହେଇଗଲା। ଏଇଟା ବିକଳ୍ପରେ ଷଷ୍ଠୀ ତତ୍ପୁରୁଷ ସମାସ ବି ହୁଏ। କ'ଣ ହୁଏ ବିକଳ୍ପରେ ଷଷ୍ଠୀ ତତ୍ପୁରୁଷ ସମାସ? ଯଦି ଗଙ୍ଗା ପାରମ ହେଇଯିବ, କ'ଣ ଗଙ୍ଗା ପାରମ ଯଦି ହେଇଯିବ, ଗଙ୍ଗା ମଧ୍ୟମ ଯଦି ହେଇଯିବ, ଏଇଟା ଯଦି ପୂର୍ବରୁ ଥିଲା ତାହେଲେ ଅବ୍ୟୟୀଭାବ ହେଇଥିଲା। ଯଦି ପରକୁ ଆସିଗଲା, ଗଙ୍ଗା ପାରମ, ଗଙ୍ଗା ମଧ୍ୟମ, ଗଙ୍ଗା ମଧ୍ୟମ, ତାହେଲେ ଆପଣ କ'ଣ କରିବେ? ଷଷ୍ଠୀ ତତ୍ପୁରୁଷ। ମନେ ରଖନ୍ତୁ, ପୂର୍ବରୁ ଯଦି ଥିଲା ଅବ୍ୟୟୀଭାବ, ପରକୁ ପଳେଇଲା, ଗଙ୍ଗା ପାରମ, ତାହେଲେ ଗଙ୍ଗା ମଧ୍ୟମ, ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ। ମନେ ରଖନ୍ତୁ। ନେକ୍ସଟ ଯିବା। ଦେଖନ୍ତୁ, ଆସିଗଲା କ୍ୱେଶ୍ଚନ୍। ପାରେ ଗଙ୍ଗମ ଇତ୍ୟତ୍ର ସମାସ ଅସ୍ତି। ତ ଆପଣ କ'ଣ ଲେଖିବେ ଏଠି? ଅବ୍ୟୟୀଭାବ। ପୁଟପାକ ପ୍ରତିକାଶ ରାମସ୍ୟ କରୁଣ ରସ କିଏ କହିଥିଲେ? କିଏ କହିଥିଲେ? ଦେଖନ୍ତୁ, ବିଶେଷ କରି ଯେଉଁ ଉତ୍ତର ରାମଚରିତର ଶ୍ଲୋକ ଗୁଡ଼ାକ ମନେ ରଖିଦେବେ ପୁରା। ଉତ୍ତର ରାମଚରିତ, ମେଘଦୂତ ଆଉ ଅଭିଜ୍ଞାନ ଶାକୁନ୍ତଳମ୍, ଏହାର ଶ୍ଲୋକ ଗୁଡ଼ା କମ୍ପଲସରି ଆସୁଛି, ଆସିବ ହିଁ ଯେଉଁ ସୂକ୍ତି ଗୁଡ଼ାକ। ତ ଏଇଟା କ'ଣ କିଏ କହିଥିଲେ ନା ତମସା କହିଥିଲେ, ଆନ୍ସର୍ ବି। ତ ଅନ୍ତଃକରଣ ତତ୍ତ୍ୱ ସେ ଦମ୍ପତି, ଏଠି ପଚାରି ଦିଏ ଦମ୍ପତି ମାନେ କ'ଣ? ଏଇଟା କିଏ କହିଥିଲେ ଆପଣଙ୍କର ନା ତମସା, ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ କହିଛି? ଅପରିଣାମ ପଶମ ଦାରୁଣ ଲକ୍ଷ୍ମୀମଧ ଇତ୍ୟଂ ସୂକ୍ତି। ଏଇ ସୂକ୍ତି ଦେଖନ୍ତୁ, ଲକ୍ଷ୍ମୀ ଆସିବ ମାନେ ଆଖି ପୂଜା ଆପଣ ମାରିଦେବେ କାଦମ୍ବରୀ, ବୁଝିପାରିଲେ? 99% ସେ ଠିକ୍ ହେଇଯିବ ଆପଣଙ୍କର। କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ସି। ଏଠି ସି ଆନ୍ସର୍ଟା ଲେଖା ହେଇନି, ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ସି। ତାପରେ ଧାତୁ ରୂପ ହେଇଥିଲା, ଶବ୍ଦ ରୂପ ଦେଖିବା। ଅସ୍ମତ୍ ଶବ୍ଦ ସେ ନଉଟା ରୂପ ପଚାରିଛି ସିଏ। ଦେଖନ୍ତୁ, ଯେଉଁ ଅହମ ଆବାମ ବୟ ମାମା ଆବନ ଅସ୍ମାନ ମୟା ବାଭ୍ୟମ ଅସ୍ମାଭି ମୟମେ, ଯେଉଁ ନଉ କେତେ ଥର ୟୁଜ୍ ହେଇଛି ଆଉ କେଉଁଠି କେଉଁଠି ୟୁଜ୍ ହେଇଛି, ପୁରା ଧ୍ୟାନ ରଖିବେ। ସିଏ ପଚାରିଦେବ କ'ଣ ନଉଟା କ'ଣ ଅସ୍ମତ୍ ଶବ୍ଦର କେଉଁ ବିଭକ୍ତି ପଚାରିଦେବ, ସେମିତି ନାହିଁ। କେତେ ଥର ୟୁଜ୍ ହେଇଛି, କେଉଁ କେଉଁ କେଉଁଠି କେଉଁଠି ୟୁଜ୍ ହେଇଛି, ବୋହଟା କେଉଁଠି କେଉଁଠି ୟୁଜ୍ ହେଇଛି, ସବୁ ମନେ ରଖିଥିବେ। ତେଣୁ ଏଠି ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଦ୍ୱିତୀୟା, ଚତୁର୍ଥୀ, ଷଷ୍ଠୀ ବିଭକ୍ତି, ଦ୍ୱିବଚନ, ବୁଝିପାରିଲେ? ତେଣୁ ଏଇଭଳିଆ କୋଶ୍ଚିନ୍ ଦେବାର ଉଦ୍ଦେଶ୍ୟ ମୋର ହେଲା ସେଇଟା ଯେ ଆପଣ ପୁରା ଥର ହେଇକି ପଢ଼ିକି ଯାଆନ୍ତୁ, କେହି ହରେଇବେନି। ସ୍ତ୍ରୀଲିଙ୍ଗସ୍ୟ କିମ୍ ଶବ୍ଦସ୍ୟ ରୂପମ୍ ନାସ୍ତି। ଦେଖ, ନାସ୍ତି ପଚାରିଛି, ତେଣୁ ସେଇ ଅନୁସାରେ ଆପଣ ଧ୍ୟାନ ଦେବେ। କୋ କୋ କେ କମ୍ କୋ କାନ୍, ତ କାନ୍ଟା ପୁଲ୍ଲିଙ୍ଗ ହେଇଗଲା, ସେ ସ୍ତ୍ରୀଲିଙ୍ଗ ପଚାରିଛି, ସ୍ତ୍ରୀଲିଙ୍ଗ ପଚାରିଛି, ତେଣୁ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ। ଆପଣ ବିଶ୍ଳେଷଣ ନ ଦେଖିବା ଆଗରୁ କୋଶ୍ଚିନ୍ କରନ୍ତୁ। ତାପରେ କିମ୍ ପ୍ରଶ୍ନବାଚକ ସର୍ବନାମ ପଦସ୍ୟ ଚତୁର୍ଥୀ ବିଭକ୍ତି ଓ ଏକବଚନ କ'ଣ ହେଇଯିବ? ଏଠି କୋଉ ଲିଙ୍ଗ କିଛି ପଚାରିନି ଆଉ ସେ, ତେଣୁ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ। ଆଉ ଅଲଗା କିଛି ଲିଙ୍ଗ ବି ଦିଆହେଇନି, ଗୋଟେ ଲିଙ୍ଗରେ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାରି ଶବ୍ଦ ଅଛି, ହଁ, ବେଶୀ ବହୁତ ଥର ବାରି ଶବ୍ଦ ପଚାରେ। ତ ବାରି ଶବ୍ଦ ସହ ସପ୍ତମୀ ବିଭକ୍ତି ଏକବଚନ ରୂପ ନାସ୍ତି ଗୋଟା ସେ ପଚାରିଛି। ତେଣୁ ବାରି ଶବ୍ଦ ସହ ଏକ ତ ଦେଖନ୍ତୁ, ସତ୍ୱବିଧି ତ ପଢ଼ିଥିବେ ଆପଣ। ସତ୍ୱବିଧି ସେ କହିଛି ନା ଯେଉଁଠି ଅକାରକୁ ଛାଡ଼ିଦେବ ଆଉ ଯେତିକି ସ୍ୱରବର୍ଣ୍ଣ ଥିବ ସେଠି କ'ଣ ହେଇଯିବ? ମୂର୍ଦ୍ଧନ୍ୟ ହେଇଯିବ। ତେଣୁ ଏଠି ବାରିଟା କ'ଣ ରି ହର୍ଷେଇକାର ଅଛି ନା, ତ ଅବଭିୟସଲି କ'ଣ ହେବା କଥା? ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ ଦନ୍ତେଶ ଦେଇଛି। ଆଟଲିଷ୍ଟ ଯାହା ଯଦି କାହାର ମନେ ନଥିବ, ସେ ସେତିକି ଲଜିକ୍ ଲଗେଇକି ବି ଟିକେ କରିଦେଇପାରିବ। ଲତାଟା କ'ଣ ଆକାର ଅଛି ନା, ତେଣୁ ଆପଣଙ୍କର କ'ଣ ଓ ବର୍ଣ୍ଣାନ୍ତ ଶବ୍ଦ ନା ରେଖି ଓ ଆଟା କ'ଣ ଓର ଭାଇ ନା ତ ଅଛି, ତେଣୁ ଲତା ସବୁ ଦନ୍ତେଶ ହବ। ଏତିକି ଜଷ୍ଟ ଟିକେ ଜାଣିଥିଲେ ବି ଆପଣ ସତ୍ୱବିଧି ଜାଣିଥିବେ, ତାହେଲେ ଏଇଟା ଆପଣ ଆରାମସେ ଭୁଲ ମାନେ ମନେ ନଥିଲେ ବି କରିଦେବେ, ବୁଝିପାରିଲେ? ଯେ ଓ ବର୍ଣ୍ଣ ଓ ଆଉ ଆକୁ ଛାଡ଼ିଦେବେ, ଯାହା ଥିବ ଆପଣ ଆଖି ବୁଜା ବିଘ୍ନେଶ ହିଁ ହବ। ତେଣୁ ଆପଣଙ୍କର ଡି ହେଲାନି। ଆଉ ସେ ପଚାରି ଦେଇଥାଏ ବାରି ଶବ୍ଦର ସପ୍ତମୀ ଏକବଚନଟାକୁ, ସେ ବହୁତ ଥର ପଚାରେ, କାରଣ ସେଥିରେ ଦୁଇଟା ଯାକ ହର୍ଷଇକାର, ବୁଝିପାରିଲେ? ଦୁଇଟା ଯାକ ହର୍ଷଇକାର ହବ। ଆଉ ଯେଉଁ ପ୍ରଥମା ବିଭକ୍ତିର ଆପଣ ମନେ ରଖିବେ, ପ୍ରଥମେ ଛୋଟ ତାପରେ ବଡ଼, ପ୍ରଥମେ ଛୋଟ ତାପରେ ବଡ଼। କ'ଣ ନା ମାତ୍ରା କେମିତି ଭୁଲି ଯାଆନ୍ତି ନା, ପ୍ରଥମେ ଛୋଟ ମାନେ ପ୍ରଥମେ ଛୋଟ ମାତ୍ରା ଲାଗିବ, ତାପରେ ବଡ଼ ମାତ୍ରା ଲାଗିବ। ତାପରେ ବହୁବଚନଟା ଉଲଟେଇ ଦେବେ, ପ୍ରଥମେ ବଡ଼ ତାପରେ କ'ଣ, ପ୍ରଥମେ ବଡ଼ ତାପରେ ଛୋଟ, ବୁଝିପାରିଲେ? ତ ବାରି ଶବ୍ଦର ଦ୍ୱିବଚନରେ ପ୍ରଥମେ ଛୋଟ ତାପରେ ବଡ଼ ମାତ୍ରା ମନେ ରଖନ୍ତୁ। ଆଉ ସପ୍ତମୀ ଏକବଚନରେ ଦୁଇଟା ଯାକ ହର୍ଷଇକାର। ଏ ଦୁଇଟା ସବୁବେଳେ କନଫ୍ୟୁଜ୍ ଆଉ ପରୀକ୍ଷାରେ ଆସେ ହିଁ ଏ ଦୁଇଟା। ଆଗକୁ ଯିବା। ଆଉ ମୁଁ ଭାବୁଛି ଦନ୍ତେଶ କେଉଁଠି, ମୂର୍ଦ୍ଧନ୍ୟ କେଉଁଠି, ଏଟଲିଷ୍ଟ ଯେଉଁମାନେ ବହୁତ ପିଲା ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି ଏଟଲିଷ୍ଟ ଲଜିକ୍ ଲଗେଇଦେବେ ଯଦି ଭୁଲି ଯାଉଥିବେ। ପଚାରିଛି ହେତୁ ଇତି ସୂତ୍ରସ୍ୟ ଉଦାହରଣ ମସ୍ତି। ହେତୁ ସୂତ୍ରର ଉଦାହରଣ। ହେତୁଟା ତିନିଟା ଅର୍ଥରେ ହୁଏ। ହେତୁଟା ତିନିଟା ଅର୍ଥ। ତିନିଟା ଅର୍ଥ କ'ଣ? ଗୋଟେ ହେଲା ଦ୍ରବ୍ୟ ହେତୁ, ଏଇଟା ପରୀକ୍ଷାରେ ଆସିଥିଲା। ଗୋଟେ ହେଲା ଦ୍ରବ୍ୟ ହେତୁ, ଆଉ ଗୋଟେ ହେଲା ଗୁଣ ହେତୁ, ଆଉ ଗୋଟେ ହେଲା କ୍ରିୟା ହେତୁ। ସେ ଗୋଟେ ଏକ୍ଜାମ୍ପଲ୍ ଏଇଟା ଦେଇଦେଇଛି ନା, ଏଇଟା ଆନ୍ସର୍ କ'ଣ ହେବ? ଏ ହେବ। ସେ ଦେଇଥିବ ପୁଣ୍ୟନ ଦୁଷ୍ଟ ହରି, ଦୃଷ୍ଟ ହରିଟା କ'ଣ କ୍ରିୟା ହେତୁ ନା ଗୁଣ ହେତୁ ନା ଦ୍ରବ୍ୟ ହେତୁ? ତ ଆପଣଙ୍କର କ'ଣ ହେଇଯିବ? ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଦ୍ରବ୍ୟ ହେତୁଟା ଆପଣଙ୍କର କ'ଣ ହେଇଯିବ? ଦଣ୍ଡେନ ଘଟହ, ଏଇଟା ଆପଣଙ୍କର ଦ୍ରବ୍ୟ ହେତୁ ହେଇଯିବ। ଗୁଣ ହେତୁଟା କ'ଣ? ପୁଣ୍ୟନ ଗୌରହ, ପୁଣ୍ୟନ ଗୌରହ। ଆଉ କ୍ରିୟା ହେତୁଟା କ'ଣ? ପୁଣ୍ୟନ ଦୁଷ୍ଟହ ହରି, ଏଇଟା ହେଲା କ୍ରିୟା ହେତୁ। ତିନିଟା ହେତୁ ଟିକେ ମନେ ରଖନ୍ତୁ, ପରୀକ୍ଷାରେ ଆସିଥିଲା। ଦଣ୍ଡେନ ଘଟହଟା କେଉଁଟା, ଦ୍ରବ୍ୟ ହେତୁ ନା ଗୁଣ ହେତୁ ନା କ୍ରିୟା ହେତୁ ପଚାରିଥିଲା। ଆଗକୁ ଯିବା। କରଣ ସଂଜ୍ଞା, ଏଇଟା ତ ଆପଣଙ୍କୁ ରସଗୋଲା ଖାଇଲା ଭଳିଆ କ୍ୱେଶ୍ଚିନ୍ ହେଇଗଲା। ସାଧକତମମ୍ କରଣମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଅପାଦାନ ସଂଜ୍ଞା ବିଧାନମ ନ କରତି। ଦେଖନ୍ତୁ, ଅପାଦାନ କ'ଣ ଲେଖା ହେଇଛି? ଅପାଦାନ ସଂଜ୍ଞାୟା। ସେ କହିଛି ଅପାଦାନ ସଂଜ୍ଞାକୁ କେଉଁଟା ବିଧାନ କରେ ନାହିଁ, କେଉଁ ସୂତ୍ରଟା ବିଧାନ କରେ ନାହିଁ। ମାନେ ଟିକେ ପରୀକ୍ଷା, ମାନେ କ୍ୱେଶ୍ଚିନ୍ଟା ଟିକେ ପଢ଼ିକି ଦୁଇ ତିନି ଥର ପଢ଼ିବେ, ଆନ୍ସର ପାଇଯିବେ। କ'ଣ ହେଲା? କେଉଁଟା ସୂତ୍ର ନୁହଁ, ମାନେ ପଞ୍ଚମୀ ବିଭକ୍ତିର କେଉଁଟା ସୂତ୍ର ନୁହେଁ ସେ ପଚାରିଛି। ତ ଏଟା ଅବଭିୟସଲି ଅଛି, ଏଟା ବି ଅଛି, ତ ସ୍ପୃହ୍ୟଈପ୍ସିତ ଚତୁର୍ଥୀ, ତେଣୁ ଏଇଟା ହିଁ ହେବନି। ଆନ୍ସର ଆପଣଙ୍କର ବି ହେଇଯିବ। ଅଚ୍ ପ୍ରତ୍ୟାହାରେଣ ନ ବଧିତ ଭବତି। ଅଚ୍ ପ୍ରତ୍ୟାହାରରେ କେଉଁଟା ଯାଏନି? ଅଚ୍ ମାନେ କ'ଣ? ସ୍ୱର ନା? ତ ସ୍ୱରରେ କେଉଁଟା ଯିବନି? ଚ ହିଁ ଯିବନି। ଅଚ୍ରେ ଚ ଯିବନି, ଆଉ ଏଗୁଡ଼ା ସବୁ ଯିବ। ଅ ବି ଯିବ, ରୁ ବି ଯିବ, ଏ ବି ଯିବ। ତ ଆନ୍ସର ଆପଣଙ୍କର, ଦେଖ, ଇଜି କୋଶ୍ଚିନ୍ଟା, କିନ୍ତୁ ପରୀକ୍ଷାରେ ମୋ ମାଇଣ୍ଡଟା ଏତେ ଭାଷ୍ଟ ହେଇଯାଏ, ସେଇଟାକୁ ବି ଆପଣଙ୍କୁ କଷ୍ଟ ଲାଗିବ। ତ ପଚାରିଛି ଅଚ୍ ପ୍ରତ୍ୟାହାରରେ କେଉଁଟା ଯାଏନି, ଆଉ ଚଟା ହିଁ ଯିବନି। ଅଚ୍ ମାନେ ସ୍ୱର, ସେଥିପାଇଁ। କ'ଣ କହିଛି? ଶୁକନାଶ ଉପଦେଶ ବିହିତ ଭବତି। ମାନେ ଶୁକନାଶ ଉପଦେଶ କାହା ପାଇଁ ବିହିତ ଥିଲା? କୋଶ୍ଚିନ୍ଟା ସେଇ ଟାଇପ୍ରେ ପଚାରିଛି। ତ ଉପଦେଶ କାହା ପାଇଁ ଥିଲା? ଚନ୍ଦ୍ରାପୀଡ଼ଙ୍କ ପାଇଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାଣସ୍ତୁ ପଞ୍ଚାନନ। ପଞ୍ଚାନନ, ଆନନ, କାନନ, ମୁଁ ଥରେ କହିଛି, ଚନ୍ଦ୍ରଦେବ ଆଉ ଜୟଦେବ ଭିତରେ ଟିକେ କନଫ୍ୟୁଜ୍ ଲାଗେ। ତେଣୁ ଆପଣ ମନେ ରଖିଥିବେ, ଆନନ ଆଉ କାନନ ଆସିଲେ ଚନ୍ଦ୍ରଦେବଙ୍କର। କ'ଣ? ପଞ୍ଚାନନ, ଆନନ, କାନନ। କ'ଣ? କବିତା କାନନ କେଶରୀ। କ'ଣ? କବିତା କାନନ। ତ ଆନନ କାନନ କେଶରୀ କାହାର ହେଇଯିବ? ଆପଣଙ୍କର ଚନ୍ଦ୍ରଦେବଙ୍କର। କନଫ୍ୟୁଜ୍ ହେବାର ଆଉ ନାହିଁ। ଆଉ ଯେଉଁଟା ରେଷ୍ଟଟା ରହିଲା, ତ ଆପଣଙ୍କର କ'ଣ ହେଇଯିବ? ଜୟଦେବଙ୍କର, ଯେଉଁଟାକି କବିତା କାମିନୀ, କବିତା କାମିନୀ କୌତୁକ। ତ କବିତା କାମିନୀ ଆଉ କବିତା କାନନ ପଚାରିବ, ଆପଣ କନଫ୍ୟୁଜ୍ ହେଇଥିବେ। ତେଣୁ ମନେ ରଖିଥିବେ ଯେ ଆନନ ଆଉ କାନନ ଆସିଲେ ଚନ୍ଦ୍ରଦେବଙ୍କର। ଚାଲନ୍ତୁ ଆଗକୁ ଯିବା। ଆନ୍ସର ଏ ହେଇଗଲା। ତାପରେ ଆସିଲା ଆପଣଙ୍କର ଶିକ୍ଷଣ କୋଶ୍ଚିନ୍। ଶିକ୍ଷଣ କୋଶ୍ଚିନ୍ ଆସିଲା, କ'ଣ କହିଛି ନା 34 ନମ୍ବର କୋଶ୍ଚିନ୍ଟା ମୁଁ ପ୍ରଥମେ ଦେଇଦେଇଛି, ତେଣୁ ଏଇଟା 35 ନମ୍ବର ଆରମ୍ଭ ହେଲା। ସେ କହିଛି ବ୍ରଦର, ସେ କହିଛି ବ୍ରଦର is latrine ଭାଷା। ବ୍ରଦରଟା ଲାଟିନ୍ ଭାଷାରେ ଆପଣଙ୍କର କ'ଣ କୁହାଯାଏ? ଏଇଟା ପରୀକ୍ଷାରେ ଆସେ। ତେଣୁ କାହାକୁ କ'ଣ ଲାଟିନ୍ ଭାଷାରେ କୁହାଯାଏ, ଆପଣ ଟିକେ ମନେ ରଖିଥିବେ। ଯେମିତି ବ୍ରଡର ବଡ଼ କ'ଣ ହେଇଯିବ ଏଇଟା? ବ୍ରଦର ଜର୍ମାନୀ ଭାଷା। ତ ସେ ଲାଟିନ୍ ପଚାରିଛି, ଆପଣ ଆନ୍ସର କ'ଣ ହେଇଯିବ? ଫ୍ରାଟର, ବି ହେଇଯିବ। ତ ଫ୍ରାଟର ଆପଣ ଭାବିବେ ଫାଦରର ହେଇଥିବ କି? ତେଣୁ ଭୁଲରେ ସେ କାମ କରିବେନି। ତ ଏଇଟା ଆନ୍ସର ବି ହେବ। ଭେଟର କ'ଣ ନା ଫାଦରଙ୍କର ଜର୍ମାନ ଭାଷା, ଆଉ ପେଟରଟା କ'ଣ? ଫାଦରର ଲାଟିନ୍ ଭାଷା। ମନେ ରଖନ୍ତୁ ଯେଉଁ କାହାକୁ କ'ଣ ମଦର, ଫାଦର, ବ୍ରଦର, ସେଭେନ୍। ଥରେ ପରୀକ୍ଷାରେ ପଡ଼ିଥିଲା ସେଭେନ୍, ସେଭେନ୍ଟାକୁ ଯେଉଁଥିରେ କ୍ୟାନସଲ୍ ହେଇଗଲା, ସେଇଥିରେ ପଡ଼ିଥିଲା। ତେଣୁ ଆପଣ ଏଇଟା ଟିକେ ମନେ ରଖିଥିବେ। ମୁଁ ସେଇଥିପାଇଁ ଭେରାଇଟି କୋଶ୍ଚିନ୍ ଆଣିଛି, ତ ସବୁ ମାନେ ଆପଣଙ୍କର ମୋତେ ଲାଗୁଛି ସବୁ ଟପିକ୍କୁ ଟଚ୍ କରିଯାଇଥିବ। ତାହେଲେ ପଚାରିଛି ଓଡ଼ିଶାୟାମ ସଂସ୍କୃତ ଶିକ୍ଷା କଥିତା ବିଭଜ୍ୟତେ। ଏଇଟା ପରୀକ୍ଷାରେ ଆସିଥିଲା, ଯେଉଁଥିରେ କ୍ୟାନସଲ୍ ହେଇଗଲା ପରୀକ୍ଷାଟା। ତ ଓଡ଼ିଶାର ସଂସ୍କୃତ ଭାଷା କ'ଣ ଦୁଇ ପ୍ରକାର? କ'ଣ ନା ଆଧୁନିକ, ପାରମ୍ପରିକ। ଆନ୍ସର ଆପଣଙ୍କର ଡି ହେଇଯିବ। ଆଉ ଇଏ ଶିକ୍ଷଣ ମୁଁ ପୁରା ମୋ 8ଟା 9ଟା ଖଣ୍ଡେ କରିଛି ଭିଡ଼ିଓ ଶିକ୍ଷଣରେ, ଟୋଟାଲ୍ ସବୁ ସେଇଥିରେ ଅଛି। ଆପଣ ଆଉ ବାହାରୁ କିଛି ପଢ଼ିବାକୁ କିଛି ଦରକାର ପଡ଼ିବନି। ତାପରେ କହିଛି ସଂରଚନାତ୍ମକ, ଇଂଲିଶ ବି ସେଥିରେ ସବୁ ଗୁଡ଼ା କହିଛି, କାହାକୁ କ'ଣ ଇଂଲିଶରେ କ'ଣ କୁହାଯାଏ ସବୁ ଅଛି। ସଂରଚନାତ୍ମକ ପଦ୍ଧତି ଆଙ୍ଗ୍ଲ ଭାଷାୟାମ ଆପଣ କ'ଣ ହେଇଯିବ? ଷ୍ଟ୍ରକ୍ଚରାଲ ସଂରଚନାତ୍ମକ। ଆଉ ଏକ୍ଲେକ୍ଟିକ୍ କ'ଣ ହେଇଯିବ ଆପଣଙ୍କର? ସମନ୍ୱୟ ବିଧି। ଆଉ ଏଇଟା ତ ଡେସ୍କ୍ରିପ୍ଟିଭ୍ ମେଥଡ଼ କିଛି ନଥାଏ। ଯେଉଁ ଭାବ ଗ୍ରହଣତା ପଠନର, ଭାବ ଗ୍ରହଣତା ପଠନର ଦୁଇ ପ୍ରକାର, ଯେଉଁଟାକି ଗହନ ପଠନ ଆଉ ଗୋଟେ ବିସ୍ତୃତ ପଠନ। ଗହନ ପଠନଟା ହେଇଗଲା ଆପଣଙ୍କର ଇଣ୍ଟେନ୍ସିଭ୍, ଆଉ ବିସ୍ତୃତ ପଠନ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରିଡ଼ିଂ ଅଛି। ବୁଝିପାରିଲେ ତ? ଆନ୍ସର ବି ହିଁ ହେଇଯିବ ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପଞ୍ଚତନ୍ତ୍ର ଆଉ ହିତୋପଦେଶ। ସେ ପଚାରିଛି ପଞ୍ଚତନ୍ତ୍ର ଆଉ ହିତୋପଦେଶ ଭବତି ଜ୍ଞାନାତ୍ମକ ନା କୌଶଳାତ୍ମକ ନା ଭାବାତ୍ମକ? ଦେଖନ୍ତୁ, ଜ୍ଞାନାତ୍ମକରେ ଆପଣଙ୍କର ଆନ୍ସର କ'ଣ ହେଇଯିବ? ଆନ୍ସର ତ ସି ହେଇଯିବ, ଜ୍ଞାନାତ୍ମକ ପକ୍ଷ। ମାନେ କ'ଣ? ପଞ୍ଚତନ୍ତ୍ର, ହିତୋପଦେଶ, ଚାଣକ୍ୟ ନୀତି ଶ୍ଲୋକ, ବିଦୁର ନୀତି, ଯେଉଁ ମାନବୀୟ ସମାଜର ମୂଲ୍ୟବୋଧ, ସବୁ କେଉଁଥିରେ ଯିବ ଆପଣଙ୍କ? ଜ୍ଞାନାତ୍ମକ ପକ୍ଷରେ। ଅଜ୍ଞାତ ଧର୍ମଶାସ୍ତ୍ର, ସଂସ୍କାରଯୁକ୍ତ ମୂଲ୍ୟବୋଧ, କାଳିଦାସ ଆଦି କାବ୍ୟ କବିତା, ଛନ୍ଦ ଅଳଙ୍କାର, ଲୁପ୍ତ ପ୍ରାୟ ଶ୍ଲୋକାଦି, ଗୁରୁ ଲଘୁ ସ୍ୱର, ଏଇଟା ଆପଣଙ୍କର କ'ଣ ହେଇଯିବ ସବୁ ନା ଜ୍ଞାନାତ୍ମକ ପକ୍ଷରେ। କୌଶଳାତ୍ମକଟା ପ୍ରାୟ ଆପଣଙ୍କ ଜାଣି ହେଇଯାଏ, କାରଣ ସେଥିରେ ସବୁ କ୍ରିୟା ପ୍ରିୟା ଥିବ। କ୍ରିୟା ମାନେ ସଭା ସମିତିରେ ସକ୍ରିୟ ଅଂଶଗ୍ରହଣ କରିବ, ବଦ୍ଧ ଜ୍ଞାନର ପରିପ୍ରକାଶ କରିବ, ତ୍ରୁଟି ଶୂନ୍ୟ ଭାଷା, ଶ୍ରବଣାତ୍ମକ ସଙ୍ଗେ ସଙ୍ଗେ ବ୍ୟବହାର କରିବ, ପଦରଚନା କରିବ। ଏଗୁଡ଼ା ସବୁ ଯେତେବେଳେ କାମ ଫାମ ଆସିବ ତ କୌଶଳାତ୍ମକ ଜାଣିବେ। ଆଉ ବେଶୀ କନଫ୍ୟୁଜ୍ ଜ୍ଞାନ ଆଉ ଭାବାତ୍ମକରେ। ତେଣୁ ଜ୍ଞାନାତ୍ମକ ତ ମୁଁ କହିଦେଲି, ଭାବାତ୍ମକ ସେମିତି ସଂସ୍କୃତର ପଚାରି ଦେଇଥିବ, ସଂସ୍କୃତର ସର୍ବାଙ୍ଗୀନ ବିକାଶ କେଉଁଥିରେ ହୁଏ? ତ ଆପଣଙ୍କର କ'ଣ ଲେଖିବେ ନା ଭାବାତ୍ମକ ପକ୍ଷ। ସେମିତି ସବୁ ଅଛି। ମୁଁ ଏଇଟା ବି ସବୁ ପଢ଼େଇଛି ମୋ ଶିକ୍ଷଣ ଇଏରେ, ସେଇଟା ଦେଖନ୍ତୁ। ତାପରେ ଲେଖା ହେଇଛି ବକ୍ରୋକ୍ତି ମାଧ୍ୟମରେ ରସଗ୍ରହଣ ଭବତି। ଆପଣ କ'ଣ ହେଇଯିବ? ପରୋକ୍ଷ ପଦ୍ଧତି, ବକ୍ରୋକ୍ତି ମାଧ୍ୟମରେ। ଆରୋହ ଅବରୋହ ସବୁ ସେଇଥିରେ ପଢ଼େଇଛି। ଯେଉଁମାନେ ପଢ଼ିନାହାନ୍ତି ଭଲସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରିବେ। ଛୋଟ ଲାଇକ୍ଟେ ବି ମୋ ପାଇଁ ବହୁତ ମୋଟିଭେସନ୍ ଆଣିବ। ଯଦି ଭଲ ଲାଗିବ, ତାହେଲେ ମୁଁ ଏଇ ଟାଇପ୍ର ଆଣିବି ସବୁ ଟେଷ୍ଟ, ମକ୍ ଟେଷ୍ଟ ସବୁ ଆଣିବି। ପରୀକ୍ଷା ପର୍ଯ୍ୟନ୍ତ ବହୁତ ସାରା ଟେଷ୍ଟ, ମକ୍ ଟେଷ୍ଟ କରାଇବି। Thank you for watching.